ସାଙ୍ଗମାନେ ଯେତେବେଳେ ଆମେ ଗୋଟେ ସର୍କିଟ୍ ତିଆରି କରିଥାଉ, ସବୁଠୁ ବଡ଼ ପ୍ରୋବ୍ଲେମ୍ ଆସିଥାଏ ଯେ ସର୍କିଟ୍ରେ କେତେ ଓମ୍ର ରେଜିଷ୍ଟର ୟୁଜ୍ କରିବା, କେତେ ଓମ୍ର ରେଜିଷ୍ଟର ୟୁଜ୍ କଲେ ସର୍କିଟ୍ ପରଫେକ୍ଟଲି ୱାର୍କ କରିବ। ନମସ୍କାର ସାଙ୍ଗମାନେ, ଏ ଭିଡ଼ିଓରେ ଆମେ ଶିଖିବା ଗୋଟେ ସିମ୍ପଲ୍ ସର୍କିଟ୍ରେ କେତେ ଓମ୍ର ରେଜିଷ୍ଟର ଲାଗିବ, ତା କେମିତି କାଲକୁଲେସନ୍ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଗୋଟେ ସର୍କିଟ୍ ତିଆରି କରିବା। ଏହି ସର୍କିଟ୍ରେ ଭୋଲ୍ଟେଜ୍ ସୋର୍ସ 9 ଭୋଲ୍ଟ, LED ଧରାଯାଉ ରେଡ଼। ଏଠାରେ ରେଜିଷ୍ଟର୍କୁ କାଲକୁଲେଟ୍ କରିବା ପାଇଁ ଗୋଟେ ଫର୍ମୁଲା ରହିଛି। ଫର୍ମୁଲା ହେଉଛି R = VS - VL/I। ଏହି ଫର୍ମୁଲାରେ ଦେଖନ୍ତୁ VS କ'ଣ। ସେମାନେ VS ହେଉଛି ସୋର୍ସ ଭୋଲ୍ଟେଜ୍, ମାନେ ଏହି ସର୍କିଟ୍ରେ ଆମେ କେତେ ଭୋଲ୍ଟ ଇନପୁଟ୍ ଦେଉଛେ। ତେବେ ଏହି ସର୍କିଟ୍ରେ VS ହେଉଛି 9 ଭୋଲ୍ଟ, VS ପରେ ଆସୁଛି VL। VL କ'ଣ? VLର ଅର୍ଥ ହେଉଛି ଲୋଡ଼୍ ଭୋଲ୍ଟେଜ୍। ଲୋଡ଼୍ ଭୋଲ୍ଟେଜ୍ ହେଉଛି LEDର ଭୋଲ୍ଟେଜ୍ ଡ୍ରପ୍। ସେମାନେ ଅଲଗା କଲର୍ LED ପାଇଁ ଭୋଲ୍ଟେଜ୍ ଡ୍ରପ୍ ସେମ୍ ହୋଇନଥାଏ, କାରଣ ସବୁ LEDରେ ସେମ୍ ମେଟେରିଆଲ୍ର ୟୁଜ୍ ହୋଇନଥାଏ। ତେବେ ଆମେ ଏଠି ରେଡ଼୍ LED ୟୁଜ୍ କରୁଛେ। ରେଡ଼୍ LEDର ଭୋଲ୍ଟେଜ୍ ଡ୍ରପ୍ ହେଉଛି 1.6 ଭୋଲ୍ଟରୁ 2 ଭୋଲ୍ଟ ମଧ୍ୟରେ। ଏଇଟା ହେଉଛି ରେଡ଼୍ କଲର୍ LEDର ଭୋଲ୍ଟେଜ୍ ଡ୍ରପ୍। ଗ୍ରୀନ୍ କଲର୍ LEDର ଭୋଲ୍ଟେଜ୍ ଡ୍ରପ୍ ହେଉଛି 1.9 ଭୋଲ୍ଟରୁ 4 ଭୋଲ୍ଟ ପର୍ଯ୍ୟନ୍ତ। ତେବେ ସାଙ୍ଗମାନେ, ଏଠି ଗୋଟେ ମନର କ୍ୱେଶ୍ଚନ୍ ଆସୁଛି, LEDର ଭୋଲ୍ଟେଜ୍ ଡ୍ରପ୍ ଜାଣିବା କେମିତି, ମାନେ କେଉଁ LED କେତେ ଭୋଲ୍ଟେଜ୍ ଡ୍ରପ୍ କରିବ ଏଇଟା କେମିତି ଜାଣିବା। LEDର ଭୋଲ୍ଟେଜ୍ ଡ୍ରପ୍ ଜାଣିବା ପାଇଁ 2 ରାସ୍ତା ଅଛି। ଏକରେ ତ LEDର ଡାଟା ସିଟ୍ କେଉଁଠୁ ସଂଗ୍ରହ କରିନିଅନ୍ତୁ। ଯଦି ଆପଣ ଏକା ସାଙ୍ଗରେ ବହୁତ LED କିଣୁଛନ୍ତି, ତେବେ LEDର ଡାଟା ସିଟ୍ ଇଜିଲି ମିଳିଯିବ। ସେଇ ଡାଟା ସିଟ୍ରେ ସବୁକିଛି ଲେଖା ହେଇଥାଏ। ଯଦି ଆପଣ ଗୋଟେ କି 2 କିଣୁଛନ୍ତି, ତେବେ ଡାଟା ସିଟ୍ ମିଳିବା କଷ୍ଟ ହୋଇଯିବ। ଏଥିପାଇଁ ସେକେଣ୍ଡ ରାସ୍ତା ହେଉଛି, ଆପଣ ଗୋଟେ ସିମ୍ପଲ୍ ସର୍କିଟ୍ ବନାନ୍ତୁ ଏବଂ ମଲ୍ଟିମିଟର୍ରେ ଚେକ୍ କରନ୍ତୁ। ମୁଁ ବ୍ରେଡ଼୍ବୋର୍ଡ଼ ନେଇ ଏଥିରେ ରେଜିଷ୍ଟର୍ ଲଗାଇ ଦେଉଛି, ତା'ପରେ ମୁଁ ଗୋଟେ LED ଲଗାଉଛି। LED ଲଗାଇବା ପରେ ମୁଁ ଏଥିରେ 9 ଭୋଲ୍ଟ ବ୍ୟାଟେରୀ କନେକ୍ଟ କରୁଛି ଏବଂ ପାୱାର୍ ଦେଉଛି। ବର୍ତ୍ତମାନ ମୋତେ ଜଣାନାହିଁ ଏହି ରେଜିଷ୍ଟର୍ର ଭ୍ୟାଲୁ କେତେ, ଖାଲି ମୁଁ ଏମିତିରେ ହିଁ ଗୋଟେ ରେଜିଷ୍ଟର୍ ଲଗାଇ ଦେଇଛି। ହଁ, ଟିକିଏ ଅଧିକ ଓମ୍ର ରେଜିଷ୍ଟର୍ ହୋଇଥିଲେ ଭଲ, ନହେଲେ LED ଜଳିଯିବ। ଏମିତି ରେଜିଷ୍ଟର୍ ଲଗାନ୍ତୁ ଯେମିତି LED ଗ୍ଲୋ କରିବ। ଏତିକି ସାରିବା ପରେ ଆମେ ମଲ୍ଟିମିଟର୍ ନେବା। ସେଥିରେ ଆମେ DC ଭୋଲ୍ଟ ମିଟର ସେକ୍ସନ୍ରେ 20 ଭୋଲ୍ଟ ସେଟ୍ କରିଦେବା। ସେମାନେ ମଲ୍ଟିମିଟର ୟୁଜ୍ ଯଦି ଜାଣିନାହାନ୍ତି, ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି, ଡେସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ଯଦି ବନେଇ ସାରିଥିବି ତ ଲିଙ୍କ୍ ଦେଇଦେଇଥିବି। ତେବେ ମଲ୍ଟିମିଟରରେ ଭୋଲ୍ଟେଜ୍ 20 ଭୋଲ୍ଟରେ ସେଟ୍ କରିବା ପରେ ମଲ୍ଟିମିଟରର ପ୍ରୋବ୍କୁ ନେଇ LED ଏକରସରେ ଲଗାଇ ଦିଅନ୍ତୁ ଆଉ ଚେକ୍ କରନ୍ତୁ କେତେ ଭୋଲ୍ଟେଜ୍ ଡ୍ରପ୍ ହେଉଛି। ଦେଖନ୍ତୁ ସେମାନେ, ଏଇଟା ହେଉଛି LEDର ଭୋଲ୍ଟେଜ୍ ଡ୍ରପ୍। ଏଇ LEDକୁ ଗ୍ଲୋ କରିବା ପାଇଁ ଏତିକି ଭୋଲ୍ଟ ତ ନିହାତି ଦରକାର, ନହେଲେ LED ଗ୍ଲୋ କରିବନି। ଯେମିତିକି ଆପଣ ଦେଖୁଛନ୍ତି ମୋ କେସ୍ରେ 1.85 ବାହାରୁଛି। ସାଙ୍ଗମାନେ, LEDକୁ ଗ୍ଲୋ କରିବା ପାଇଁ ଏତିକି ଭୋଲ୍ଟ ତ ନିହାତି ଦରକାର। ଏଇଟା ହେଉଛି LEDର ଭୋଲ୍ଟେଜ୍ ଡ୍ରପ୍। ସେମିତି ଅଲଗା LEDର ଅଲଗା ଅଲଗା ଭୋଲ୍ଟେଜ୍ ଡ୍ରପ୍ ରହିଛି। ତେବେ ଏଥିରୁ ଜଣାପଡ଼ିଲା ଯେ LEDର ଭୋଲ୍ଟେଜ୍ ଡ୍ରପ୍ କେମିତି ଜାଣିବା ଆଉ ଏଇ LEDର ଭୋଲ୍ଟେଜ୍ ଡ୍ରପ୍ କେତେ। ତେବେ ଫର୍ମୁଲା ଅନୁସାରେ ସୋର୍ସ ଭୋଲ୍ଟେଜ୍ କ'ଣ ଜାଣିଲେ, ଲୋଡ଼୍ ଭୋଲ୍ଟେଜ୍ କ'ଣ ଜାଣିଲେ, ବର୍ତ୍ତମାନ ଜାଣିବା I ବା କରେଣ୍ଟ। ଯେକୌଣସି LEDର ଗୋଟେ ଷ୍ଟାଣ୍ଡାର୍ଡ଼ କରେଣ୍ଟ ହେଉଛି 20 mA। ସବୁ ଅଲଗା LEDର ୱାର୍କିଂ କରେଣ୍ଟ ଅଲଗା ଅଲଗା ରହିଥାଏ, କିନ୍ତୁ ବେଶୀ କିଛି ମେଜର୍ ଡିଫରେନ୍ସ ରହିନଥାଏ, 20 mA ପାଖାପାଖି ରହିଥାଏ। ଯଦି ଏଥିରୁ ଅଧିକ କରେଣ୍ଟ ଫ୍ଲୋ ହୁଏ ତେବେ LEDଟି ଖରାପ ହୋଇଯିବ। ଯଦି ଆକ୍ୟୁରେଟ୍ କରେଣ୍ଟ ଜାଣିବା ପାଇଁ ଚାହୁଁଛନ୍ତି LEDର, ତେବେ ତା ଡାଟା ସିଟ୍ ସଂଗ୍ରହ କରିବା ପାଇଁ ପଡ଼ିବ। ଏହି ଫର୍ମୁଲାରେ VS 9 ଭୋଲ୍ଟ ବା ସୋର୍ସ ଭୋଲ୍ଟେଜ୍ 9 ଭୋଲ୍ଟ, ଲୋଡ଼୍ ଭୋଲ୍ଟେଜ୍ 1.85, I ହେଉଛି 20 mA। ବର୍ତ୍ତମାନ ଆମେ ଏହାକୁ ଫର୍ମୁଲାରେ ପୁଟ୍ କରିବା ଏବଂ ଆନ୍ସର୍ କାଢ଼ିବା। ତେବେ R = 9 - 1.85/20, ଏଥିରେ 20 mA ଅଛି। 1 A କରିବା ପାଇଁ ଏଥିରେ 1000 ମଲ୍ଟିପ୍ଲାଏ କରିଦେବା, ତେବେ 7.15 × 1000/20 00 କଟିଯିବ ଏବଂ 7.15 × 100 କଲେ ଆନ୍ସର୍ ଆସିବ 715/2। ଏହାକୁ ସଲ୍ଭ କଲେ ଆସିବ, ତେବେ ସେମାନେ ଆନ୍ସର୍ ଆସିବ 357.5 Ω। ସେମାନେ, ଏତିକି ଓମ୍ର ରେଜିଷ୍ଟର୍ ତ ମାର୍କେଟରେ ଆଭେଲେବୁଲ୍ ନାହିଁ, ଆମେ ଏହାଠୁ ଅଧିକ ବା ଟିକେ କମ୍ ମଧ୍ୟ ୟୁଜ୍ କରିପାରିବା। 330 Ω ରେଜିଷ୍ଟର୍ ମଧ୍ୟ ୟୁଜ୍ କରିପାରିବା କିମ୍ବା 360 Ω ମଧ୍ୟ ରେଜିଷ୍ଟର୍ ୟୁଜ୍ କରିପାରିବା। ଏଗୁଡ଼ିକ ମାର୍କେଟରେ ଆଭେଲେବୁଲ୍ ଅଛି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଏବଂ ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।